ନ୍ୟାୟ ମାଗୁଛି ପରୀର ଆତ୍ମା। ନୟାଗଡ଼ ଯଦିପୁର ଗାଁରେ ପାଞ୍ଚ ବର୍ଷର କୁନି ଝିଅ ପରୀକୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା, କିନ୍ତୁ ଏଯାଏ ହତ୍ୟାକାରୀର ଟେର୍ ପାଉନି ପୁଲିସ। ତେବେ ଏହା ଭିତରେ ଗାଁର ଜଣେ ମହିଳାଙ୍କ ଦେହରେ ପରୀର ଆତ୍ମା ସବାର ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଭିଡିଓରେ ମହିଳା ଜଣକ ପରୀର ଅପହରଣ ଓ ହତ୍ୟା ଘଟଣା ବଖାଣୁଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଶୁଣନ୍ତୁ କିଭଳି ମହିଳା ଜଣକ ଚିତ୍କାର କରୁଛନ୍ତି। ଗତ 14 ତାରିଖରେ ଗାଁଦାଣ୍ଡରେ ଖେଳୁଥିବା ବେଳେ ପରୀକୁ କେହି ଅପହରଣ କରି ବିଭତ୍ସ ଭାବେ ହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ମଧ୍ୟ ହୋଇଥିଲା। ଏହି ଲୋମହର୍ଷଣକାରୀ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଥା ସିବିଆଇ ତଦନ୍ତ ଦାବି ନେଇ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ନିଜ କୁନି ଝିଅ ପରୀକୁ ନ୍ୟାୟ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରୀର ମା। ଅନ୍ୟପକ୍ଷେ ଏହି ଘଟଣାରେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ତଦନ୍ତ ପରେ ଖୁବ୍ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ପି। ପୋଲିସ କ'ଣ ତଦନ୍ତ କରୁଛି କ'ଣ କରୁଛି ଆମେ କିଛି ବୁଝିପାରୁନି, ସେ କିଛି ଏପର୍ଯ୍ୟନ୍ତ ସୁରାଗ କିଛି ଦେଇପାରୁନି। ଆମେ ଖାଲି ଏତିକି ଚାହୁଁଛୁ ଆମ ଝିଅ ଯିଏ ମାରିଛି, ଯିଏ ବିଭତ୍ସ ଭାବେ ହତ୍ୟା କରିଛି, ତାକୁ ଟିକିଏ କେମିତି ଖୋଜି କରି ଦିଅନ୍ତୁ, ଆମ ଝିଅକୁ ଟିକିଏ ନ୍ୟାୟ ଦିଅନ୍ତୁ। ସେଥିପାଇଁ କ୍ରାଇମବ୍ରାଞ୍ଚ ହଉ ବା ସିବିଆଇ ହଉ, ଯାହା ହେଲେ ଟିକିଏ ଲଗେଇକି ଟିକିଏ ଦୋଷିକି ଧରନ୍ତୁ। ଆକ୍ସନ୍ କରୁଛି, ଆଜ୍ ସୁନ୍ ଆଜ୍ ୟୁ ୱିଲ୍ ଗେଟ୍ ଦ ରେଜଲ୍ଟ ୟୁ ୱିଲ୍ ଅଲ୍ସୋ ସି ଦ୍ୟାଟ୍ କି ଆମେ ପ୍ରମ୍ପ୍ଟ ଆକ୍ସନ୍ କଲେ ଅର୍ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କଲେ। ଗଡ଼ୁଛି ଦିନ, ବଢ଼ୁଛି ସସ୍ପେନ୍ସ। ଗୋଟିଏ ପଟେ ପୋଲିସ ହତ୍ୟାକାରୀ ସମ୍ପର୍କରେ ଟେର୍ ପାଉନଥିବା ବେଳେ ଅନ୍ୟପଟେ ନ୍ୟାୟ ମାଗୁଛି କୁନି ଝିଅର ଆତ୍ମା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦର୍ଗ ଷ୍ଟାର୍ଟିଂ।